ଆଜି ବି ରହିଛି ସୀତାଙ୍କ ଅଭିଶାପର ପ୍ରଭାବ। ସୀତାଙ୍କ ଅଭିଶାପ ପାଇଁ ଯୁଗ ଯୁଗ ଧରି ମିଳୁଛି ଦଣ୍ଡ। ମର୍ତ୍ତ୍ୟରେ ଚାରି ଜଣ ଭୋଗୁଛନ୍ତି ନାନା ଯନ୍ତ୍ରଣା, ଏହି ଜାଣିନାହାନ୍ତି ପଶ୍ଚାତାପର ପନ୍ଥା। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଯେତେବେଳେ ବି ସତୀମାନେ ଯାହାକୁ ଯାହାକୁ ଅଭିଶାପ ଦେଇଛନ୍ତି ତାର ପରିମାଣ ଭୟଙ୍କର ହୋଇଛି। ଯୁଗ ଯୁଗ ଧରି ସେ ଅଭିଶାପର ପ୍ରଭାବ ମର୍ତ୍ତ୍ୟ ମଣ୍ଡଳରେ ରହିଥିବା ବେଳେ ତାର ପ୍ରମାଣ ମଧ୍ୟ ମିଳିଛି। ବାସ୍ତବରେ ଆଜି ଚାରିଜଣ ମାତା ସୀତାଙ୍କ ଅଭିଶାପର ଦଣ୍ଡ ଭୋଗୁଛନ୍ତି। ଥରେ ରାମ ଏବଂ ସୀତା ରାଜା ଦଶରଥଙ୍କର ମୃତ୍ୟୁ ପରେ ତାଙ୍କର ପିଣ୍ଡଦାନ ପାଇଁ ବିହାର ସ୍ଥିତ ବୋଧଗୟା ଯାଇଥିଲେ। ସେ ସମୟରେ ଏମିତି କିଛି ଘଟଣା ଘଟିଲା ଯେଉଁଥିପାଇଁ ମାତା ସୀତା ଚାରିଜଣ ଲୋକଙ୍କୁ ଏମିତି ଅଭିଶାପ ଦେଲେ କି ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ସେହି ଲୋକଙ୍କ ଉପରେ ରହିଛି। ବୋଧଗୟା ପହଞ୍ଚିବା ପରେ ଭଗବାନ ରାମ ଓ ଭାଇ ଲକ୍ଷ୍ମଣ ପିଣ୍ଡଦାନ ସାମଗ୍ରୀ ଆଣିବାକୁ ଯାଇଥିଲେ, କିନ୍ତୁ ଦୁଇ ଭାଇଙ୍କ ଆସିବାରେ ବିଳମ୍ବ ହେବା କାରଣରୁ ପିଣ୍ଡଦାନର ସମୟ ବିତି ଯାଉଥିଲା। ସେହି ସମୟରେ ଅଚାନକ ରାଜା ଦଶରଥ ଆବିର୍ଭାବ ହେଲେ ଓ ସୀତାଙ୍କୁ ପିଣ୍ଡଦାନ କରିବା ପାଇଁ କହିଲେ। ସେ କହିଲେ କି ତାଙ୍କୁ ଭୋକ ଲାଗିଛି। ସେଠୁ ମାତା ସୀତା କହିଲେ କି ତାଙ୍କୁ ତାଙ୍କର ପୁତ୍ର ମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାରଣ ସେମାନେ ଆପଣଙ୍କୁ ଚାଉଳ ଓ ତେଲର ପିଣ୍ଡ ତିଆରି କରି ଦାନ କରିପାରିବେ। କିନ୍ତୁ ଦଶରଥ ଅପେକ୍ଷା କରିବାକୁ ମନା କରିଦେଲେ। ମାତା ସୀତାଙ୍କୁ ଫଲ୍ଗୁ ନଦୀର କୂଳର ବାଲିରେ ପିଣ୍ଡ ତିଆରି କରି ଦାନ କରିବା ପାଇଁ କହିଲେ। ରାମ ଓ ଲକ୍ଷ୍ମଣଙ୍କ ଆସିବା ପୂର୍ବରୁ ହିଁ ମାତା ସୀତା ସମସ୍ତ ବିଧି ବିଧାନ ସହ ପିଣ୍ଡଦାନ ଦେଲେ। ସେହି ସମୟରେ ସେଠାରେ ପାଞ୍ଚ ଜଣ ସାକ୍ଷୀ ଉପସ୍ଥିତ ରହିଥିଲେ। ସେମାନେ ଥିଲେ ବଟବୃକ୍ଷ, ଫଲ୍ଗୁ ନଦୀ, ଗାଈ, ତୁଳସୀ ଗଛ ଓ ଜଣେ ବ୍ରାହ୍ମଣ। ତେଣୁ ଯେତେବେଳେ ରାମ ଓ ଲକ୍ଷ୍ମଣ ଫେରିଆସି ପିଣ୍ଡଦାନ ବିଷୟରେ ସୀତାଙ୍କୁ ପଚାରିଲେ, ତେବେ ମାତା ସୀତା ସମୟର ଗୁରୁତ୍ୱ ମହତ୍ତ୍ୱ ବିଷୟରେ କହିଲେ। ସେ ପିଣ୍ଡ ଦାନ କରିଦେଇଛନ୍ତି ବୋଲି କହିଲେ। ନିଜ କଥାର ପ୍ରମାଣ ଦେବା ପାଇଁ ମାତା ସୀତା ସେହି ପାଞ୍ଚ ଜଣଙ୍କୁ ରାମଙ୍କୁ ସତ କହିବାକୁ କହିଲେ, କିନ୍ତୁ କେବଳ ବଟବୃକ୍ଷ ଛଡ଼ା ଆଉ କେହି ବି ସତ କହିଲେ ନାହିଁ। ନଦୀ, ଗାଈ, ତୁଳସୀ ଗଛ, ବ୍ରାହ୍ମଣ କହିଲେ କି ମାତା ସୀତା ପିଣ୍ଡଦାନ କରିନାହାନ୍ତି। ଏହି ସମୟରେ ସ୍ୱୟଂ ଦଶରଥଙ୍କ ଆତ୍ମା ଭଗବାନ ରାମ ଓ ଲକ୍ଷ୍ମଣଙ୍କ ସାମ୍ନାରେ ଆସି କହିଲେ କି ସୀତା ସମସ୍ତ ବିଧିବିଧାନ ସହିତ ତାଙ୍କୁ ପିଣ୍ଡଦାନ କରିଛନ୍ତି। ଏହାପରେ ସୀତାଙ୍କ ସତ୍ୟର ପ୍ରମାଣ ମିଳିଗଲା, କିନ୍ତୁ ସୀତା ସେହି ଚାରିଜଣ ସାକ୍ଷୀଙ୍କୁ ଅଭିଶାପ ଦେଲେ। ଫଲ୍ଗୁ ନଦୀକୁ ଅଭିଶାପ ଦେଲେ କି ଗୟା ନଦୀ କେବଳ ପୃଥିବୀ ତଳେ ହିଁ ପ୍ରବାହିତ ହେବ ଓ ପୃଥିବୀ ଉପରେ ସବୁବେଳେ ଶୁଖିଲା ରହିବ। ଗାଈକୁ ଅଭିଶାପ ଦେଲେ କି ଗାଈକୁ ସମସ୍ତେ ପୂଜା କରିବେ, କିନ୍ତୁ ତାକୁ ଅଇଁଠା ଖାଦ୍ୟ ଖାଇବାକୁ ପଡିବ। ତୁଳସୀ ଗଛକୁ ଅଭିଶାପ ଦେଲେ କି ଗୟାରେ କୌଣସି ତୁଳସୀ ଗଛ ରହିବ ନାହିଁ। ବ୍ରାହ୍ମଣକୁ ଅଭିଶାପ ଦେଲେ କି ଗୟାର ବ୍ରାହ୍ମଣ ଜୀବନରେ କେବେ ସନ୍ତୁଷ୍ଟ ହେବେ ନାହିଁ ଓ ସବୁବେଳେ ଦାରିଦ୍ରତାରେ ରହିବେ। ଶେଷରେ ମାତା ସୀତା ବଟବୃକ୍ଷକୁ ବରଦାନ ଦେଲେ କି ଯେକୌଣସି ବି ବ୍ୟକ୍ତି ଗୟାରେ ପିଣ୍ଡଦାନ କରିବାକୁ ଆସିବେ ସେମାନେ ବଟବୃକ୍ଷକୁ ପିଣ୍ଡଦାନ କରିବେ। ଏଭଳି ଭାବରେ ମାତା ସୀତାଙ୍କ ଅଭିଶାପ ସେଠି ଉପସ୍ଥିତ ଥିବା ଚାରି ସାକ୍ଷୀ ଆଜି ବି ଭୋଗୁଛନ୍ତି।